ବଞ୍ଚିବା ପାଇଁ କିଏ କେତେ ଉପାୟ କରନ୍ତି, ହେଲେ ସୁଭାଷ ପଟ୍ଟନାୟକ ଲେଖିଲେ କେବଳ ହଁଟିଏ ଲୋଡ଼ା। କବିତାଟି ପଢ଼ିଥିବେ, जिंदगी से यूं तो समझौता किया सबने, मगर जिसने जीने की कसम खाई वही जिंदा रहा। ଲେଖିଛନ୍ତି ବିଶିଷ୍ଟ କବି ତସନିମ୍ ଫାରୁକି। ଜୀବନ ସାଙ୍ଗରେ ସମସ୍ତେ ତ ରାଜିନାମା କରନ୍ତି, କିନ୍ତୁ ବଞ୍ଚିବାର ଶପଥ ନେଇଥିବା ଲୋକ ହିଁ ବଞ୍ଚି ରହେ। ସମ୍ପ୍ରତି କରୋନା ଜନିତ ମହାମାରୀ ସମୟରେ ଏହି କଥାଟିର ଯଥାର୍ଥତା ଅନେକ। ଏ ମହାମାରୀ ସମ୍ପର୍କରେ ସବୁ ହିସାବ ଓଲଟପାଲଟ କରିସାରିଲାଣି। ଯେଉଁ ପୁଅର ତଣ୍ଟିରେ ପାଣି ଟିକିଏ ଲାଗିଗଲେ ମା ବ୍ୟସ୍ତ ହୋଇ ମୁଣ୍ଡ ଥାପୁଡ଼ି ଦେଉଥିଲେ, ଏବେ ସେଇ ପୁଅ ଏକାନ୍ତବାସରେ ରହି କାଶି କାଶି ଛଟପଟ ହେଉଥିବା ବେଳେ ମା ଟିକିଏ ପାଖକୁ ଆସିବାକୁ ସାହସ କରୁନି। ଯେଉଁ ବାପା କାଖେଇ କାଖେଇ ମଣିଷ କରିଥିଲେ, ସେ ବାପାକୁ ମୁଖାଗ୍ନି ଦେବାକୁ ପୁଅ ଅମଙ୍ଗ ହେଉଛି। ଶବ ସତ୍କାର ପରେ ଚିତାଭସ୍ମ ଆଣିବାକୁ ଯାଉନାହିଁ। ଏପରି ଏକ ବିପଦ ସମୟରେ ଆମେ ଜୀବନ ଅପେକ୍ଷା ମୃତ୍ୟୁର କଥା ଅଧିକ ଚିନ୍ତା କରୁଛେ। ଜୀବନକୁ ହଁ ଭରିବା ବଦଳରେ ମୃତ୍ୟୁକୁ ଆମେ ଅଲକ୍ଷ୍ୟରେ ହଁ ଭରିଛେ। ଦାର୍ଶନିକ ସ୍ପିନୋଜା କହିଥିଲେ, ମନୁଷ୍ୟ ସର୍ବଦା ମୃତ୍ୟୁ ସମ୍ପର୍କରେ କମ୍ ଚିନ୍ତା କରିବା ଉଚିତ, କାରଣ ତା'ର ପ୍ରଜ୍ଞାବୋଧ ମୃତ୍ୟୁ ଅପେକ୍ଷା ଜୀବନ ଉପରେ ଅଧିକ ପର୍ଯ୍ୟବେସିତ। ସାମ୍ପ୍ରତିକ ଘଟଣାରୁ ଦୁଇଟି ଉଦାହରଣ ନେଇ କଥାଟିକୁ ଅଧିକ ସ୍ପଷ୍ଟ କରିଦେବା। ଆଦର ପୁନୱାଲା, ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ, କୋଭିସିଲ୍ଡ ଟିକାର ନିର୍ମାତା। ଦେଶ ଯେତେବେଳେ ତାଙ୍କଠାରୁ ଅନେକ କିଛି ଆଶା କରି ବସିଛି, ଠିକ୍ ସେତିକିବେଳେ ସେ ମୃତ୍ୟୁ ଭୟରେ ସପରିବାର ଦେଶ ତ୍ୟାଗ କରି ଲଣ୍ଡନ ଚାଲିଗଲେ। ମୃତ୍ୟୁ ଭୟ ତାଙ୍କୁ ଅଧିକ ବିବ୍ରତ କଲା। ଆଉ ଜଣେ ହେଲେ କେରଳ ମେଡ଼ିକାଲ କଲେଜର ଆଇସିୟୁର ନର୍ସ ରେଶମା ମୋହନ ଦାସ। କୋଭିଡ଼ ଆଇସିୟୁରେ ରୋଗୀ ସେବା କରି ସେ ଅନେକ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲେ। ବିଶେଷତଃ 93 ବର୍ଷୀୟ ଥମାସ ଆବ୍ରହମ ଓ 88 ବର୍ଷୀୟା ମରିୟାମା ଯେଉଁଦିନ କୋଭିଡ଼ରୁ ସୁସ୍ଥ ହୋଇ ଘରକୁ ଫେରିଲେ, ରେଶମାଙ୍କର ଖୁସି କହିଲେ ନ ସରେ। କିନ୍ତୁ ସେତକ ବେଳକୁ ସେ ନିଜେ କୋଭିଡ଼ରେ ଆକ୍ରାନ୍ତ ହୋଇସାରିଥିଲେ। ଆଇସିୟୁର ସେଇ ଏକା ବେଡ଼୍ରେ ତାଙ୍କୁ ରହିବାକୁ ପଡ଼ିଲା। କାନ୍ଥରୁ ଝୁଲୁଥିବା ନିଦାନ ପଞ୍ଜିକାରେ ଭୂତାଣୁ ଉଦ୍ଦେଶ୍ୟରେ ଲେଖିଦେଲେ, ତୋତେ ହରାଇବା ପରେ ଯାଇ ମୁଁ ଏ କୋଠରୀ ତ୍ୟାଗ କରିବି। ସୁସ୍ଥ ହୋଇ ଏବେ ସେ କୋଭିଡ଼ ରୋଗୀ ଥିବା ପର୍ଯ୍ୟନ୍ତ ୱାର୍ଡ଼ ତ୍ୟାଗ ନ କରିବା ପ୍ରତିଜ୍ଞାରେ ଅଟଳ ରହିଛନ୍ତି। ସମସ୍ତେ ତାଙ୍କ ପ୍ରଶଂସାର ଶତମୁଖ। ରେଶମା ମୃତ୍ୟୁକୁ ଡରିଲେନି, ଜୀବନ ସହିତ ସନ୍ଧି କରିନେଲେ। ମୃତ୍ୟୁ ବଦଳରେ ଜୀବନକୁ ହଁ ହଁ ଭରିଲେ। ମୃତ୍ୟୁକୁ ଆମେ ଡରିବା କାହିଁକି? ଦାର୍ଶନିକ ଏପିକ୍ୟୁରସ୍ଙ୍କ କହିବା ପରି ମୃତ୍ୟୁ ଆମ ପାଇଁ କିଛି ନୁହେଁ। ଆମେ ବଞ୍ଚିଥିବା ବେଳେ ମୃତ୍ୟୁ ନଥାଏ ଓ ସେ ଆସିଲା ବେଳେ ଆମେ ନଥାଉ। ମୃତ୍ୟୁ ଜୀବନର ବିପରୀତ ନୁହେଁ, ବରଂ ଜୀବନର ଏକ ଅଂଶ। ପ୍ରତ୍ୟେକ ଦିନ ନିଦ ଭାଙ୍ଗିଲା ବେଳେ ଆମେ ପୂର୍ବ ଦିନର ବ୍ୟକ୍ତି ହୋଇ ରହିନଥାଉ। ଶରୀର, ମନ ଓ ବୟସର ପରିବର୍ତ୍ତନ ହୋଇସାରିଥାଏ। ଆମ ଭିତରେ ଗତକାଲିର ମଣିଷଟି ମରିସାରିଥାଏ। ଏପରି ଯଦି ଆମେ ପ୍ରତିଦିନ ମୃତ୍ୟୁ ଲଭୁଛେ, ତାହେଲେ ମୃତ୍ୟୁକୁ ଡରି ଜୀବନକୁ ମୁହଁ ମୋଡ଼ିବା କାହିଁକି? ଗପଟିଏ ଅଛି। ଜର୍ମାନ ଲେଖକ ଉଲଫ ଏଲବ୍ରଚଙ୍କ ଲିଖିତ ଏ ଗଳ୍ପଟିର ନାଁ ହେଉଛି ଡକ୍ ଡେଥ୍ ଆଣ୍ଡ ଟ୍ୟୁଲପ୍। ନଈ ପାଣିରେ ବଢ଼ୁଥିବା ବତକଟି ଦେଖିଲା ତାକୁ ସର୍ବଦା ଏକ କଦାକାର ପ୍ରାଣୀ ହାତରେ କଳା ଟ୍ୟୁଲପ୍ ପିଛା କରୁଛି। ବତକ ତାକୁ ମୃତ୍ୟୁ ବୋଲି ଜାଣିପାରି ଖୁବ୍ ଡରିଗଲା। ପଚାରିଲା, ତୁମେ ମୋତେ କାହିଁକି ପିଛା କରୁଛ? ମୋତେ କ'ଣ ନେଇଯିବାକୁ ଆସିଛ କି? ମୃତ୍ୟୁ ଉତ୍ତର ଦେଲା, ମୁଁ ତୁମ ସହିତ ମୂଳରୁ ହିଁ ଅଛି। ଜୀବନ ତୁମର ଥିବା ପର୍ଯ୍ୟନ୍ତ ରହିଥିବି। ତୁମକୁ ନେଇଯିବାଟା ମୋ କାମ ନୁହେଁ। ତୁମ ଜୀବନ ସେ କଥା ବୁଝିବ। ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ବନ୍ଧୁତା ନିବିଡ଼ ହୋଇଗଲା। ଦୁହେଁ ଏକାଠି ରହିଲେ, ଏକାଠି ବୁଲିଲେ, ଗପ କଲେ। ଦିନେ ବତକ ପଚାରିଲା, ମୋ ପରେ ମୋର ଏ ନଈର ଅବସ୍ଥା କ'ଣ ହେବ? ମୃତ୍ୟୁ ବୁଝାଇଦେଲା, ତୁମ ପରେ ଅନ୍ତତଃ ତୁମ ପାଇଁ ଏ ନଈଟି ଆଉ ନଥିବ। ଏ ନଈଟି ହିଁ ତୁମର ଜୀବନ। ଥରେ ଦୁହେଁ ଏକାଠି ନଈରେ ଖେଳିଲା ବେଳେ ମୃତ୍ୟୁ ପାଣିରେ ବୁଡ଼ିଗଲା। ଜୀବନର ନଈରେ ମୃତ୍ୟୁ ବା କିପରି ପହଁରି ପାରିଥାନ୍ତା? ବତକ ତାକୁ ପାଣିରୁ ଉଦ୍ଧାର କରି ତା ସେବା କଲା। ପର ଘୋଡ଼େଇ ଦେଇ ଦେହ ଉଷୁମ କଲା। ମୃତ୍ୟୁ ସୁସ୍ଥ ହୋଇଗଲା। ଶେଷରେ ଆସିଲା ବତକର ସେଇ ଆଶଙ୍କିତ ଦିନଟି। ଅଧିକ ତୁଷାରପାତ ଯୋଗୁଁ ବତକ ଅସୁସ୍ଥ ହୋଇଗଲା। ପାଖରେ ଥିବା ମୃତ୍ୟୁ ତାକୁ ତଳୁ ଉଠାଇଲା। ତାପରେ ତା ପର ସଜାଡ଼ି ଦେଇ ସ୍ନେହରେ ଆଉଁସି ଦେଲା ଓ ମର ଶରୀରକୁ ନଈପାରିରେ ବସାଇ ଟ୍ୟୁଲିପ୍ ଫୁଲଟି ତା ଉପରେ ରଖିଦେଲା। ଭାସିଯାଉଥିବା ବତକର ଶରୀରଟି ଅଦୃଶ୍ୟ ହେବା ପର୍ଯ୍ୟନ୍ତ ମୃତ୍ୟୁ ତାକୁ ଅନାଇ ରହି ଆଖିରୁ ଲୁହ ପୋଛି ସ୍ୱାଗତୋକ୍ତି କଲା। କିନ୍ତୁ ଏହା ହିଁ ତ ଜୀବନ। କାହାଣୀଟିର ସାରାଂଶ ହେଉଛି, ଆମର ମୃତ୍ୟୁ ହୁଏ ନାହିଁ, ପରନ୍ତୁ ଜୀବନ ଆମର ଶେଷ ହୋଇଯାଏ। ମୃତ୍ୟୁର କାମ କେବଳ ଆମକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା। ଜୀବନ କେମିତି ଶେଷ ହେବ ତାହା ଜୀବନ ହିଁ ଜାଣେ। ଅନ୍ତତଃ ଯଦି କ୍ଷଣିକ ପାଇଁ ଆମେ ମୃତ୍ୟୁର ପରିଚୟ ଭୁଲିଯିବା, ମୃତ୍ୟୁ ହିଁ ଆମର ଶ୍ରେଷ୍ଠ ବନ୍ଧୁ ପାଲଟିଯିବ। ଜୀବନର ଗତି ବିସ୍ତୃତ, ମୃତ୍ୟୁ ଏକ ବିନ୍ଦୁ ମାତ୍ର। ଜୀବନ ଯାତ୍ରାର ଶେଷ ପରିଣତି ହିଁ ମୃତ୍ୟୁ। ଖାଲି ଜୀବନଯାତ୍ରା ନୁହେଁ, କୌଣସି ବି ଯାତ୍ରାର ଯଦି ଶେଷ ନ ରହିବ, ସେ ଯାତ୍ରାର କିଛି ମୂଲ୍ୟ ନାହିଁ। ଯାତ୍ରା ଶେଷ ହୋଇଯିବାଟା କିଛି ବିଶେଷତ୍ୱ ରଖେ ନାହିଁ, ବରଂ ଯାତ୍ରାର ଶେଷରେ ଖୋଦ୍ ଯାତ୍ରାଟି ହିଁ ବିଶେଷତ୍ୱ ପାଲଟିଯାଏ। ଆମେ ତେଣୁ ମୃତ୍ୟୁକୁ ନୁହେଁ, ଜୀବନକୁ ହଁ ଭରିବାକୁ ପଡ଼ିବ। ପୂର୍ବ କଥିତ ଦୁଇ ଉଦାହରଣ ଦେଖନ୍ତୁ। ଏଡ଼େ ବିଶିଷ୍ଟ ବ୍ୟକ୍ତି ପୁନୱାଲା ହାରିଗଲେ, କିନ୍ତୁ ନର୍ସ ରେଶମା ଜୀବନ ସହିତ ସନ୍ଧି କରି ଜିତିଗଲେ। ଯେ ଗାରିମାର ସହିତ ବଞ୍ଚି ଜାଣେ, ସେ ମଧ୍ୟ ଗରିମାର ସହିତ ମୃତ୍ୟୁ ଲଭେ। ବଞ୍ଚିବାର ଶପଥ ନେଇଥିବା ଲୋକ ହିଁ ଅବଶେଷରେ ବଞ୍ଚିବାର ଯୋଗ୍ୟ ରହେ। ଆଉ ସେଇଥିପାଇଁ ଜୀବନକୁ କେବଳ ହଁଟିଏ କହିବା ଲୋଡ଼ା। ସାଙ୍ଗମାନେ, ସୁଭାଷ ପଟ୍ଟନାୟକଙ୍କ ଲେଖା ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା, ବହୁତ ହୃଦୟ ଛୁଆଁ। ଏହାକୁ ନିଶ୍ଚୟ ପଢ଼ନ୍ତୁ, ବଞ୍ଚିବାର କିଛି ଅଲଗା ରାସ୍ତା ବଦଳିଯିବ।